ପବନ କେତେ ଜୋର ଆସିଲା, ଲାଇନ୍ ଯିବନି ରହିବ, ମୁଣ୍ଡ ଭାଙ୍ଗିଦେବ। ପବନ କମିଗଲାଣି। ପବନ କମିଗଲେ ଆସିବ। ଓଡ଼ିଆ ସିରିଏଲ୍ ଦେଖିବ, ତାପରେ ଲାଇନ୍ ଗଲେ ମୁଁ କହୁଛି ଯେତେବେଳେ ଲାଇନ୍ ପଳେଇବ ରୁଟି କରିଦିଅ। ଟର୍ଚ୍ଚରେ ତୁମେ କରିବ ଅଭ୍ୟାସ। ଆମେ ସଇଲା। କେଇ ଜଣ ଖାଇବ ରୁଟି? ତମେ ଖାଇବ ଯଦି ଖାଇବ, ମୋର ଖାଇବ। ମୁଁ ତ ଖାଇବି କହିଥିଲି ନା। କହିଥିଲ କେତେବେଳେ? 4ଟା ବେଳେ କହିନଥିଲି? ସିରିଏଲ୍ ବାୟାରେ ଲୋକ ମାନେ ଆଉ କିଛି ମନେ ରଖୁନାହାନ୍ତି। ସିରିଏଲ୍ ମୁଁ ଦେଖିଛି, ମୁଁ ଦିନରେ ଦେଖିବି। ଗୁଗୁ ଦେଖୁଥିଲା। ଟର୍ଚ୍ଚ ତ ଲାଗିଛି। କେତେ ଫୁଟ ହେଇଛି? 20? ନା ମୁଁ ଗଣିନି। 15-12 ଫୁଟ ଖଣ୍ଡେ ହବ। ଶୀଘ୍ର ତାତେ। ମଲା ଆମେ ଦେଖିନି ଏମିତି ରେଟି। ଛଅଟା ଖାଇଦେଇ